ହେଉଛି ମଧୁବାବୁଙ୍କ ଏନ୍ତୁଡ଼ି ସ୍ଥାଳ ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ଏହା ନୂଆ ରୂପ ପାଇଛି କିନ୍ତୁ ଅତୀତର ଅନେକ କିଛି ସ୍ମୃତି ବହନ କରୁଛି। ଓଡ଼ିଆ ଜାତିର ଭୀଷ୍ମ ପିତାମହ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ସିଏ ଆମ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଆଜୀବନ ଚେଷ୍ଟା କରି ଶେଷରେ ସିଏ ସଫଳ ହୋଇଥିଲେ। ଏବଂ ତାଙ୍କର ଏଇ ଜନ୍ମ ମାଟି ଇର ପରିବେଶର ଭିତରେ ଜନ୍ମ ହୋଇଥିଲେ ବୋଲିକିରି ଆମେ ସମସ୍ତେ ଗର୍ବ କରୁଛୁ। ଆମେ ଏନ୍ତୁଡ଼ି ଶାଳରେ ଅଛୁ। ମଧୁବାବୁଙ୍କର ଅନେକ ଗୁଡ଼ିଏ ସ୍ମୃତି ଏ ମାଟି ଭିତରେ ଅଛି, ଅନେକ ଗୁଡ଼ିଏ ସ୍ମୃତି ଏ କାନ୍ଥରେ ବର୍ତ୍ତମାନ ଲିପିବଦ୍ଧ ହୋଇ ରହିଛି। ସତ୍ୟଭାମପୁରରେ 28 ଏପ୍ରିଲ 1848 ତାଙ୍କର ଜନ୍ମ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀଙ୍କର ପୁଅ ମଧୁସୂଦନ ଦାସ। ତାଙ୍କର ପ୍ରଥମ ନାଁ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାଇଙ୍କ ପରିଷଦର ପ୍ରଥମ ସଦସ୍ୟ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଏ ଅଞ୍ଚଳ ଜମିଦାର ଥିଲେ ଚୌଧୁରୀ ରଘୁନାଥ ଦାସ। ଏ ଘର, ଏ ସ୍ମୃତିପୀଠ ସେ ସମୟର। ଯେତେବେଳେ ସେ କଲିକତା ଗଲେ ଉଚ୍ଚଶିକ୍ଷା ନିମିତ୍ତ, ଏଠି ଭର୍ଣ୍ଣାକୁଲାର ପାସ୍ କରିବା ପରେ ଏବଂ ରେଭେନ୍ସା କଲେଜିଏଟ୍ ହାଇସ୍କୁଲ ପାଠ ପଢ଼ା ଶେଷ ପରେ, ସେତେବେଳେ ଅର୍ଥ ଅଭାବ ଯୋଗୁଁ ତାଙ୍କ ପାଠପଢ଼ାରେ କିଛି ବ୍ୟାଘାତ ଘଟିଥିଲା। ତେଣୁ ସେ ସମୟରେ କାଲକାଟାରେ ଖ୍ରୀଷ୍ଟିଆନମାନଙ୍କ ସହିତ ମିଶି ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ, ପାଠପଢ଼ାକୁ ସୁଚାରୁ ସୁଗମ କରିବା ପାଇଁ। କିଛି ଦିନ ମଧ୍ୟ ସେଠି ସେ ଓକିଲାତି କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଓଡ଼ିଶା ଆସି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମନ ଭିତରେ ସେ ନିଜେ ନିଜର ନିଷ୍ପତ୍ତି ନେଇଥିଲେ। ହେଉଛି ମଧୁବାବୁଙ୍କ ପୈତୃକ ଘର, ଯେଉଁଠି ଦିନେ ବିଶ୍ରାମ ନେଇଥିଲେ ମହାତ୍ମା ଗାନ୍ଧୀ। ଦିନେ ମହାତ୍ମା ଗାନ୍ଧୀ ମଧ୍ୟ ଏଠିକି ଆସିଥିଲେ ଏବଂ ବିନୋବା ଭାବେ ମଧ୍ୟ ଏଠି ଆସି ପଦଚାରଣ କରି ଯାଇଛନ୍ତି। ତେଣୁ ଆମେ ସମସ୍ତେ ଭାବୁଛୁ ଇଏ ଗୋଟିଏ ଏକ ପବିତ୍ର ତୀର୍ଥସ୍ଥାନ। ତେଣୁ ଆକୁ ଯେମିତି ମର୍ଯ୍ୟାଦା ଦେବା କଥା, ଆକୁ ଜାତୀୟ ମର୍ଯ୍ୟାଦା ଦେବା ପାଇଁ ଆମେ ଗ୍ରାମବାସୀ ସମସ୍ତେ ଦାବି କରୁଅଛୁ।